ଋଷିଆର ଏହି ଟିକା ମାନବ ଶରୀରରେ ପରୀକ୍ଷା କରାଯାଇଥିଲା ଯେଉଁମାନଙ୍କ ଶରୀରରେ ଏହି ଟିକା ପରୀକ୍ଷା କରାଯାଇଥିଲା ସମସ୍ତେ ସୁରକ୍ଷିତ ରହିଛନ୍ତି ବୋଲି ଜଣାପଡ଼ିଛି ନମ୍ବର ଟୁ ପୂର୍ବ ଲଦାଖରେ ପୂର୍ଣ୍ଣକାଳୀନ ଯୁଦ୍ଧ ନିମନ୍ତେ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ କହିଲେ ନଦନ କମାଣ୍ଡ শীত দিনত পূৰ্ব লদাখেৰে পূৰ্ণকালীন যুদ্ধ কৰিব ভাৰতীয় সেনা সম্পূৰ্ণ প্ৰস্তুত অতি বুলি ঘোষণা কৰি বুধবাৰ দিন ভাৰতীয় সেনা যে চীন যদি যুদ্ধ পৰিস্থিতি সৃষ্টি কৰে সেনে ভাল ভাৱে তালিম প্ৰাপ্ত ভালভাৱে প্ৰস্তুত পূৰ্ণ বিশ্ৰাম প্ৰাপ্তানসিকভাৱে সুদৃঢ় ভাৰতীয় সেনা সামনা কৰিব বৃদ্ধিৰে ভাৰতীয় সেনা শাৰীৰিক মানসিকভাৱে যুদ্ধ অভিজ্ঞ ভাৰতীয় সেনা তুলনাৰে চীন সৈনিক মানে মুখ্যতঃ চহৰাঞ্চলুৰু আকূল পৰিস্থিতিৰে কিন্তা ক্ষেত্ৰ পৰিস্থিতিৰে দীৰ্ঘদিন ধৰি

પાખાપાખી શહેરરૂ કુડી રાઉન્ડ ગુળી હોઈતિવા જણા ફાયરીંગાપડી છે પૈચાલીસ વર્ષ મધરે પ્રથમ થરપાય એલએસીએ ગુળી બિમય કુહાઉ છે ପ୍ରଥମ ଘଟଣା ଅଗଷ୍ଟ ଅଣତିରିଶରୁ ଏକତିରିଶରେ ହୋଇଥିବା ଜଣାପଡିଛି ଦ୍ୱିତୀୟ ଘଟଣା ସେପ୍ଟେମ୍ବରରେ ଜଣାପଡ଼ିଛି ମହାମାରୀ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି ଶ୍ରୀ ଗଡକରୀ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ସଡ଼କ ପରିବହନ ଜାତୀୟ ରାଜପଥ ମନ୍ତ୍ରୀ ଗଡକରୀ ବୁଧବାର କହିଛନ୍ତି ମଙ୍ଗଳବାର ସେ ଅସୁସ୍ଥ ଅନୁଭବ କରିବା ପରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ନମୁନା ପରୀକ୍ଷା ପରେ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀ କହିଛନ୍ତି ଆପଣମାନଙ୍କର ଆଶୀର୍ବାଦ ଓ ଶୁଭେଚ୍ଛା ଯୋଗୁଁ ବର୍ତ୍ତମାନ ମୁଁ ସୁସ୍ଥ ଅଛି ଏବେ ମୁଁ ଆଇସୋଲେସନରେ ଅଛି ତେଷଠି ବର୍ଷୀୟ ମନ୍ତ୍ରୀ ଶ୍ରୀ ଗଡ଼କରୀ ଅପିଲ୍ କରିଛନ୍ତି ଯେଉଁମାନେ ମୋର ସଂସ୍ପର୍ଶରେ ଆସିଛନ୍ତି ଅଧିକ ଯତ୍ନଶୀଳ ହୁଅନ୍ତୁ ମହାମାରୀ ଗାଇଡ଼ଲାଇନ୍ ପାଳନ କରନ୍ତୁ ନମ୍ବର ଫାଇଭ ଛଅ ମାସ ମଧ୍ୟରେ ଚୀନ ପଟୁ ଅନୁପ୍ରବେଶ ହୋଇନେଇ କହିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗତ ଛଅ ମାସ ମଧ୍ୟରେ ଚୀନ ସୀମାରେ କୌଣସି ଅନୁପ୍ରବେଶ ହୋଇନାହିଁ ଲଦାଖ ନିକଟ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଗତ ଚାରି ମାସ ଧରି ଉତ୍ତେଜନାମୂଳକ ସ୍ଥିତି ଲାଗିଥିବା ବେଳେ ସଂସଦର ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୃହକୁ ସୂଚନା ଦିଆଯାଇଛି ବିଜେପି ରାଜ୍ୟସଭା ସାଂସଦ ଅନୀଲ ଅଗ୍ରୱାଲଙ୍କ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ଏପ୍ରିଲ ମାସରେ ପାକିସ୍ତାନ ପଟୁ ସୀମାରେ ଅନୁପ୍ରବେଶ ଉଦ୍ୟମ ହୋଇଛି କିନ୍ତୁ ଗତ ଛଅ ମାସ ମଧ୍ୟରେ ଚୀନ ପଟୁ ସୀମାରେ କୌଣସି ଅନୁପ୍ରବେଶ ଉଦ୍ୟମ ହୋଇନାହିଁ ତେବେ ସ୍ଥିତାବସ୍ଥା ଉଲ୍ଲଂଘନ କରି ଚୀନ୍ ସେନା ଲଦାଖ ନିକଟ ଏଲଏସି ରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବା ସହ ବଳପୂର୍ବକ ପ୍ରବେଶ ପାଇଁ ଉଦ୍ୟମ କରିଥିବା ଗୃହ ମନ୍ତ୍ରାଳୟ ସ୍ୱୀକାର କରିଛେ କିନ୍ତୁ ଚୀନ୍ ଆଡୁ କୌଣସି ଆତଙ୍କବାଦୀଙ୍କ ଅନୁପ୍ରବେଶ ହୋଇନାହିଁ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ନମ୍ବର ସିକ୍ସ କୋଡିଏ ବର୍ଷରୁ କମ୍ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦଶ ପ୍ରତିଶତରୁ କମ୍ କହିଲା ଡବ୍ଲ୍ୟୁଏଚ ଓ ବିଶ୍ୱରେ ମହାମାରୀରେ ଆକ୍ରାନ୍ତ ହୋଇଥିବା ମୋଟ ମାମଲାରୁ କୋଡିଏ ବର୍ଷରୁ କମ୍ ରୋଗୀଙ୍କ ସଂଖ୍ୟା ଦଶ ପ୍ରତିଶତରୁ କମ୍ ରହିଛି এই বয়সৰে মাত্ৰ শূন্য দশমিক দুই প্ৰশত আক্ৰান্ত মৃত্যু ঘটিছে তেব এই মহীৰে শিশু আৰু কিশোৰ মৃত্যু উপেৰে অধিক গৱেষণা কৰা আৱশ্যকতা ৰছে বুলি বিশ্ব স্বাস্থ্য সংগঠনৰ মুখ্য ট্ৰেড্ৰ আদানম ডব্লুচ মুখ্য মঙলবাৰ দিন একদমিক সম্মলনীৰে যে এই মহাৰী সবুবৰ্গৰ লোক চিন্তাজনক তোট পিলা মানে কম সংক্ৰমিত হৈ

প্ৰদান কৰা নে নিৰ্বাচিত হৈ পূৰ্বাৰ জাপানৰ শাসক লিবাৰাল ডেমিক পাৰ্টিৰ নেতা ভাৱে নিৰ্চিত হৈছিল পূৰ্বত প্ৰধানমন্ত্ৰী চিঞ্জো আবে স্থান নেবে আিকটতাৰ ছয় মোৰ সমৰ্থক ৰ ट्विटी को शुभेच्छा जम्बर नाइन बाबरी मस्जिद भंगा राय आडभानी जोशी उपस्थित रहेम्बर एक्नौस्थित स्पेसल सिआई पक्ष लालकृष्ण आडफानी मुरली मनोहर जोशी कल्याण सिंह विनय कटियर महंत नृत्य गोपाल दास साथी रितुम्बरा उमा भारतीको समेत बतिस जन को उपस्थित रु बुधवार नोट जारी गरिन्छ उन्नाइस बयानब्बे डिसेम्बर छ अभियुक्त मस्जिद भङ्क

ମହାମାରୀର ଚିକିତ୍ସା ପାଇଁ ଜୀବନ ରକ୍ଷାକାରୀ ଔଷଧ ଭାବରେ ବ୍ୟବହାର କରିବାକୁ କେନ୍ଦ୍ର ସରକାର ଅନୁମୋଦନ କରିସାରିଛନ୍ତି ଏହି ଔଷଧ ମଧ୍ୟ ଫଳପ୍ରଦ ସାବ୍ୟସ୍ତ ହୋଇଛି ତେଣୁ ଏହାକୁ ନେଇ ସାଧାରଣରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ରହିବା ଅନୁଚିତ म्बर इलेभेन संसदले राजनाथ सिंहतिर विरक्ति प्रकाशन कहिला उत्तेजना जनता प्रतिरक्षा मंत्री राजनाथ सिंह दिवृत्तिले बेन्जिङ विरक्ति प्रकाश गरिदि बेन्जिङ उभय शान्ति निमते चीन प्रस्तुत अचे नम्बर टुवेल्भ पूर्व अक्सफोर्ड महामारी टीका परीक्षण सेरम इन्स्टिच्युट अनुमति देला डिसिआई पूर्सफो महामारी टीका परीक्षण आरंभ

ଦେଶରେ ପଚାଶ ଲକ୍ଷ ଟପିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବୁଧବାର ମହାମାରୀଙ୍କ ଆକ୍ରାନ୍ତ ସଂଖ୍ୟା ପଚାଶ ଲକ୍ଷ ପାର କରିଛି ଲଗାତାର ବଢୁଥିବା ସଂଖ୍ୟା ଏବେ ଚିନ୍ତାଜନକ ବିଷୟ ପାଲଟିଛି ତେବେ ଆକ୍ରାନ୍ତ ସହ ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି ଚବିଶ ଘଣ୍ଟାରେ ନବେ ହଜାର ଶହେ ତେଇଶ ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୟାଅଶୀ ହଜାର ନଅଶହ ଏକଷଠି ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏହା ସହ ଏକ ହଜାର ଦୁଇଶହ ନବେ ଜଣଙ୍କର ମୃତ୍ୟୁ ଘଟିଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପଚାଶ ଲକ୍ଷ କୋଡ଼ିଏ ହଜାର ତିନିଶହ ଅଣଷଠିରେ ପହଞ୍ଚିଛି ଏହା ମଧ୍ୟରୁ ନଅ ଲକ୍ଷ ପଞ୍ଚାନବେ ହଜାର ନଅଶହ ତେତିଶ ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା ବୟାଅଶୀ ହଜାର ଛଅଷଠି ରହିଛି তেবে সুব সুচারা হউচি দেশৰ মোট आरोग्य সংখ্যা 49 লাখ 42360 ৰে পোনচিছে

भिकि ए महासगर भि गुटाउत कुलभूषण अध्यादेश अवधि वृद्धि मृत्यु दण्डादेश पातीय बन्दी कुलभूषण जादव आनिध्यादेश अवधि चारिस वृद्धि गरिन्छ कुलभूषण कु सामिक अदालत दिइ मृत्यु दण्डादेश विरोधले हाइकोर्टेदन गरेर सुझो दबाि सरकार आइन संशोधन पूर्वक अध्यादेश आनि अध्यादेश अवधि

এতিয়া টাটা টেণ্ডৰ সৰ্বনিম্ন এপ্ৰিল ভাৰতীয় এয়াৰলাই ৰাজাৰতীয় এয়াৰলাই ৰাজাশী প্ৰাস তিনি হাজাৰ ছাৱন কোটি টকা কু খিছে বুধবাৰ দিন বেছামৰিক বিমান চলাচল মন্ত্ৰী হৰদীপ সিং পুৰি ৰাজ্যসভাৰে এক লিখিত বৃতিৰে যে বৰ্ষক তলৰ এই সময় তুলনাৰে

ପାଞ୍ଚଶହ ଅଣାନବେ କୁ ହ୍ରାସ ପାଇଛେ ନମ୍ବର ଏଇଟିନ୍ କେଟସ୍ କବଳରେ ଠେଲି ଦେଇଛି ଏ କ୍ଷେତ୍ରରେ ହୋଇଥିବା ଅଗ୍ରଗତି ଉଭେଇ ଯାଇଛି ବିଗତ ବର୍ଷ ଗୁଡିକରେ ଯେଉଁମାନେ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଥିଲେ ବୋଲି କୁହାଯାଉଥିଲା ବାସ୍ତବରେ ସେମାନେ ଦାରିଦ୍ର୍ୟ ପାଇଁ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ ଠାରୁ ସାମାନ୍ୟ ଉପରେ ଥିଲେ ମହାମାରୀ ବ୍ୟାପିବା ପରେ ସେମାନେ ପୁଣି ଦାରିଦ୍ର୍ୟ ପରିସରକୁ ଠେଲି ହୋଇଯାଇଛନ୍ତି ବୋଲି

ପଚିଶରୁ ଅଗଷ୍ଟ ଏକତିରିଶ ମଧ୍ୟ ଖାତାରୁ ଅଣଚାଳିଶ ହଜାର ଚାରିଶହ ଦିଆଯାଇଛି ଆଲୋଚ୍ୟ ସମୟରେ ଦଶ ଦଶମିକ ଚାରି ନିୟୁତ ସଦସ୍ୟ ଖାତାରୁ ଟଙ୍କା ଉଠାଇଛନ୍ତି ସେମାନଙ୍କ ମଧ୍ୟରୁ ବୟାଶୀ ଲକ୍ଷ ଲୋକଙ୍କ ମାସିକ ବେତନ ପନ୍ଦର ହଜାର ଟଙ୍କାରୁ କମ ରହିଛି କେଉଁ କାରଣ ପାଇଁ ସଦସ୍ୟ ମାନେ ଟଙ୍କା ଉଠାଇଛନ୍ତି ତାହାର ସ୍ପଷ୍ଟ ସୂଚନା ଦିଆଯାଇନାହିଁ ନମ୍ବର ଟ୍ୱେଣ୍ଟି କୋଡ଼ିଏରୁ ପୁଣି ବର୍ଷିବ ଆସନ୍ତା କୋଡ଼ିଏ ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଦେଖାଦେଇଛି ଏହାର ପ୍ରଭାବରେ ରାଜ୍ୟର ପ୍ରାୟ ଅଞ୍ଚଳରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୁଧବାର ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ବଙ୍ଗୋପସାଗରରେ ଏକ ଲଘୁଚାପ ଏବେ ଦାନା ବାନ୍ଧୁଛି ଏହାର ପ୍ରଭାବରେ ସେପ୍ଟେମ୍ବର କୋଡିଏରେ ବଙ୍ଗୋପସାଗରର ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଆଉ ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା କୋଡିଏ ତାରିଖ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ ବଳୟ ପ୍ରଭାବରେ କୋଡିଏ ଓ ଏକୋଇଶ ତାରିଖ ଦୁଇ ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ତେବେ ଲଘୁଚାପର ରୂପରେଖ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି নম্বৰ টুৱেণ্টি এনেকৈ ৰাজ্য চৰকাৰে বিভিন্ন পনিপৰ লাগিব খোলিলে সেই পনিপৰ মধ্যাহ্ন ভোজ প্ৰস্তুত হব বৰ্তমান কেৱল স্কুল কৰ্তৃপক্ষ এই চাছ স্কুল পৰিসৰ স্কুল খোলিলে ছাত্ৰ ছাত্ৰী ৰেব ন শিক্ষানীতি অনুসাৰে

महामारी टेस्ट अधिवेशन बेला कहाँको अस्वाभाविक लागोजगार बढादेश महामारी जन आर्थिक मान्दा अवस्था ग्रामाञ्चित र अर्थनैतिक कार्यक्रमको व्यापक गरेको मुख्यमन्त्री नवीन पट्टनायक भिडियो कनफरेन्सिङ जरि जिल्लापा विभिन्न जीविक प्रकल्पको अधिक पाठी जुख्यमन्त्री गुत बुधबार महामारि विषय समीक्षा मनरेगा समेत अन्य जीविका कार्यक्रम जरियर गाँ ल अधिकरु अधिक रोजगार पापेप्रति दृष्टि दबाई मुख्यमंत्री निर्देश कृषि मत्स्य चास उद्यान कृषि जङ्गल मूतिका संरक्षण पाकेजको ठिक कार्य कार्ज्यो सर्वोच्च प्राथमिकतामारिन्त्य बुधबार सर्वाधिक चारि हजार शैश महामारि आक्रान्त सुस्थिति ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଯାଇଛନ୍ତି ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଏକ ଲକ୍ଷ୍ୟ ସରକାରଙ୍କ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ କରିଛି ଆଉ ଏଗାର ମହାମାରୀ ଆକ୍ରାନ୍ତ ମୃତ୍ୟୁ ରାଜ୍ୟରେ ଆଉ ଏଗାର ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଛଅଶହ ଛପନ ରେ ପହଞ୍ଚି ଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ପୁରୀ ଓ ସମ୍ବଲପୁର ଜିଲ୍ଲା

સુપર કિંગ સુપરકિંગ હેબે નંબર સ્વિમિંગ પૂલ લે વિરાટ કોહલી સબુઠરુ મહમરી વિશ્વ ટી20 ટુર્નામેન્ટ ઇન્ડિયન પ્રીમિયર લીગ આઈપીએલ તેરતમ સંસ્કરણ આસંતા ઉ યુએ ને આરંભે